ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହନୁମାନଗଢି। ତ ଚାଲନ୍ତୁ ଭିତରକୁ। ହନୁମାନଗଢି ମନ୍ଦିର ଭିତରକୁ ଗଲାବେଳେ ଆପଣମାନଙ୍କୁ ଗଳି ରାସ୍ତା ଦେଇକି ଯିବାକୁ ପଡ଼ିବ। ଏହି ରାସ୍ତାରୁ ଗଲାବେଳେ ଆପଣମାନଙ୍କୁ ଏମିତି ବହୁତ ସାରା ଦୋକାନ ମିଳିଯିବ, ଯେଉଁଠି ସେମାନେ ଭୋଗ ବିକୁଥାନ୍ତି। ଆମେ ବି ଗୋଟେ ଭଲ ଦୋକାନ ଦେଖିକି ସେଠୁ ଭୋଗ କିଣିଥିଲୁ। ଯେତେବେଳେ ଆମେ ହନୁମାନଗଢି ମନ୍ଦିର ସାମ୍ନାରେ ପହଞ୍ଚିଲୁ, ଆମେ ଦେଖିଲୁ ଯେ ଯେତିକି ଭିଡ଼ ଆମେ ଭାବିକି ଆସିଥିଲୁ, ମନ୍ଦିରରେ ଆକ୍ଚୁଆଲି ସେତିକି ଭିଡ଼ ନାହିଁ। ମନ୍ଦିରରେ ବହୁତ କମ୍ ଭିଡ଼ ଅଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଯୋଧ୍ୟା ଯାଉଛନ୍ତି, ତେବେ ରାମ ମନ୍ଦିର ଦର୍ଶନ ପୂର୍ବରୁ ହନୁମାନଗଢି ଦର୍ଶନ କରିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହା ଅଯୋଧ୍ୟାର ସବୁଠୁ ପ୍ରସିଦ୍ଧ ଏବଂ ପ୍ରମୁଖ ହନୁମାନ ମନ୍ଦିର, ଯାହା ଏକ ଉଚ୍ଚ ଟିଲା ଉପରେ ଦୁର୍ଗ ଆକୃତିରେ ନିର୍ମିତ। ପୌରାଣିକ ମାନ୍ୟତା ଅନୁଯାୟୀ, ପ୍ରଭୁ ହନୁମାନ ଏଠାରେ ଥିବା ଏକ ଗୁମ୍ଫାରେ ବାସ କରି ସମଗ୍ର ଅଯୋଧ୍ୟା ନଗରୀର ସୁରକ୍ଷା କରୁଥିଲେ। ଭକ୍ତମାନଙ୍କ ବିଶ୍ୱାସ ଅଛି ଯେ ଆଜି ମଧ୍ୟ ସେଠାରେ ହନୁମାନ ବିରାଜମାନ ଅଛନ୍ତି। ମୁଖ୍ୟ ମନ୍ଦିରକୁ ପହଞ୍ଚିବା ପାଇଁ ଆପଣମାନଙ୍କୁ 76ଟି ସିଢ଼ି ଚଢ଼ିବାକୁ ପଡ଼ିବ। ଗର୍ଭଗୃହରେ ମାତା ଅଞ୍ଜନୀଙ୍କ କୋଳରେ ବିରାଜମାନ ବାଳକ ହନୁମାନଙ୍କ ଛୋଟ କିନ୍ତୁ ଅତ୍ୟନ୍ତ ସୁନ୍ଦର ମୂର୍ତ୍ତି ଭକ୍ତମାନଙ୍କ ମନ୍ତ୍ରମୁଗ୍ଧ କରିଦିଏ। ମନ୍ଦିର ପ୍ରତିଦିନ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲେ। ଏହା ରାମ ଜନ୍ମଭୂମି ପଥରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ଏଠାରେ ଦର୍ଶନ ପାଇଁ କୌଣସି ପ୍ରବେଶ ଶୁଳ୍କ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହନୁମାନଗଢି ମନ୍ଦିରରେ ବହୁତ ଭଲସେ ଦର୍ଶନ ହେଇଯାଇଛି। ଏତେ ଭିଡ଼ ବି ନଥିଲା। ଆପଣମାନେ ବି ସକାଳୁ ଆସିଲେ ବେଶୀ ଭିଡ଼ ରହିବନି ଆଉ ଆପଣମାନେ ବି ଭଲସେ ଦର୍ଶନ କରିଦେବେ। ଏବେ ଆମେ ଯାଉଛୁ ଅଯୋଧ୍ୟା ରାମ ମନ୍ଦିରକୁ।